ସପ୍ତାହ ପରେ ରାଜଧାନୀରୁ ଉଠିଲା ଅଳିଆ, ହୋଇପାରିଲାନି ସ୍ଥାୟୀ ସମାଧାନ। 9 ମାସର ମହଲତ ନେଲା ବିଏମ୍ସି, ପୂରଣ ହେବ ତ ପ୍ରତିଶ୍ରୁତି, ପରିମଳ ନାଁରେ ଫେଲ୍ ମାରିବନି ତ ବିଏମ୍ସିର ପ୍ଲାନ। 20 ଦିନ ପରେ ସ୍ମାର୍ଟ ସିଟିରୁ ଉଠିଲା ଅଳିଆ, ଗାଡ଼କଣର ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଗଲା ଟ୍ରକ୍ ଟ୍ରକ୍ ଅଳିଆ। ଦୈନିକ 200 ଟ୍ରକ୍ରେ ଅଳିଆ ଉଠିବାକୁ ନିଷ୍ପତ୍ତି ହୋଇଛି। ପର୍ଯ୍ୟାୟକ୍ରମେ ଟ୍ରକ୍ ସଂଖ୍ୟା ହ୍ରାସ କରାଯିବ ଏବଂ 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସି ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରରୁ ଦୈନିକ ନିର୍ଗତ ହେଉଥିବା ଅଳିଆକୁ ଭୁବନେଶ୍ୱର ଭିତରେ ଏମ୍ସିସି ଓ ଏମ୍ଆର୍ଏଫ୍ ଜରିଆରେ ପୃଥକୀକରଣ ଓ ପ୍ରକ୍ରିୟାକରଣ କରି ପରିଚାଳନା କରାଯିବ। ସ୍ଥାୟୀ ପ୍ରତିକାର ଅଲରେଡି ହୋଇଗଲାଣି, ଆପଣମାନେ ଜାଣିଛନ୍ତି, ପ୍ରୋସେସ୍ ହାଜ୍ ବିନ୍ ଷ୍ଟାର୍ଟେଡ୍। ଆମେ ଏବେ ସୁଦ୍ଧା 32 ଏମ୍ସିସି କରିସାରିଲୁଣି, ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ 32 ଏମ୍ସିସି ସହିତ 14 ଏମ୍ଆର୍ଏଫ୍ ହୋଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନ୍ଜ୍ୟୁମ୍ କରିବୁ। ଏ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ପର୍ ଡେ 200 ଟ୍ରିପ୍ ଟ୍ରକ୍ ଟ୍ରିପ୍ ଆମେ ସେଠି ଡମ୍ପ କରିବୁ। ନେକ୍ସଟ ମାସରେ 50 ଟ୍ରିପ୍ କମିବ 150, ତାପରେ ପୁଣି 20-25 ଟ୍ରିପ୍ କମିବ। ତ ଏ ଯେଉଁ ଟ୍ରିପ୍ କମିବ ତାହାର ବେସ୍ ଅଛି ଏମ୍ସିସି। ତ ଏମ୍ସିସି ଯେମିତି କ୍ୟାପାସିଟି ବଢ଼ିବ ସେମିତି ଆମର ଟ୍ରିପ୍ କମିବ। ତ ଆଗାମୀ ଦିନର ଭୁବନେଶ୍ୱର ଏମିତି ଆମକୁ କେବେ ବି ଡମ୍ପିଂ ଗ୍ରାଉଣ୍ଡ ଦରକାର ପଡ଼ିବ ନାହିଁ। ପୂର୍ବରୁ ବାରମ୍ବାର ଏମିତି ପ୍ରତିଶ୍ରୁତି ପାଇ ପ୍ରତାରଣାର ଶିକାର ହୋଇଛନ୍ତି ଦାରୁଠେଙ୍ଗବାସୀ। ଗତକାଲି ବସିଥିବା ବୈଠକରେ ସହମତି କ୍ରମେ ପୁଣି ଥରେ ଦାରୁଠେଙ୍ଗବାସୀ ବିଏମ୍ସିର ପ୍ରତିଶ୍ରୁତି ଉପରେ ରାଜି ହୋଇଛନ୍ତି। ତେବେ ବିଏମ୍ସି ଆଗକୁ ନିଜ ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହେଉଛି ତାକୁ ଅପେକ୍ଷା। ଅନ୍ୟପଟେ ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ନିର୍ଦ୍ଧାରିତ ସମୟ ମଧ୍ୟରେ କ'ଣ ପଦକ୍ଷେପ ନେଉଛି ତାହାର ନିୟମିତ ବ୍ୟବଧାନରେ ସମୀକ୍ଷା କରିବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ। ସେହିଭଳି ବିଏମ୍ସି କମିଶନର ଓ ଦାରୁଠେଙ୍ଗ ସରପଞ୍ଚଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ ବସିବ ସମନ୍ୱୟ ବୈଠକ। ପୂର୍ବରୁ ବହୁତ ଥର ଆଲୋଚନା କରିଛି, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛି, ତେବେ ପାଳନ କରିନି। ସେ ପ୍ରତି ଗ୍ରାମବାସୀମାନେ ଭୁବନେଶ୍ୱର ମହାନଗର ବିଶ୍ୱାସ ନେଲେନି। ଆମେ ମନ୍ତ୍ରୀଙ୍କୁ ଦେଖା କରି ତାକୁ ଡିମାଣ୍ଡ କରିଥିଲୁ ଯେ ଏତେ ସରକାର ହସ୍ତକ୍ଷେପ କରନ୍ତୁ, ଅର୍ବାନ୍ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁ। କାଲି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ରିଟର୍ନ ଆକାର ଦେଇଛନ୍ତି ମନ୍ତ୍ରୀଙ୍କ ତରଫ ସରକାରଙ୍କ ତରଫରୁ ଦିଆଯାଇଛି ଯେ ମେ 23 ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଡମ୍ପିଂ ୟାର୍ଡ ବନ୍ଦ କରିଦେବେ। ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ନିର୍ଦ୍ଧାରିତ ସମୟ ମଧ୍ୟରେ କ'ଣ ପଦକ୍ଷେପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।